ରଞ୍ଜିତ ସାମନ୍ତରାୟ ମୋତେ ସମସ୍ତେ ସରଦାର କହନ୍ତି ରଞ୍ଜିତ ଲଣ୍ଡା। ମୁଁ ସବୁଠି ଡାହା ବାଳୁଙ୍ଗା କଥା କଥାକେ ବୁଲାଏ କଣ୍ଡା ଦୁର୍ଗା ମନ୍ଦିର ମଧ୍ୟ ଆଜି ପ୍ରଥମ ରାତି ମଞ୍ଚସ୍ଥ କରୁଛି। ମୁଁ ବି ସେଇ କଥା କହୁଛି ମାନେ ତମର ଯେତିକ ସବୁ ମାନେ ମିଡ଼ିଆ ବାଲା ଅଛ ପ୍ରଥମେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଯାଉ ଆରେ ଆସି ତ ଆମ ପାଖରେ ପହଞ୍ଚି ଆମ କଥାକୁ ନେଇକରି ମାନେ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇ ପାରୁଛ ସେଥିପାଇଁ ମୁଁ ତମ ପାଖରେ ସବୁଠୁ ମିଡ଼ିଆ ବନ୍ଧୁମାନଙ୍କ ପାଖରେ ସବୁଠୁ ମୁଁ ତାଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ଖଣ୍ଡଗିରି ମେଳା କହୁଛ ତ ଖଣ୍ଡଗିରି ମେଳା 20 ବର୍ଷ ହେଇଯିବ ମୋର ଯାତ୍ରା ପାର୍ଟି 20 ବର୍ଷ ଯାକ ମୁଁ ଆସିଛି ଖଣ୍ଡଗିରି ମେଳା ସବୁ ପେଣ୍ଡାଲ ପ୍ରାୟ ବୁଲି ସାରିଲେଣି। ଖଣ୍ଡଗିରି ମେଳା ସେ ଗୋଟେ ଐତିହାସିକ ମେଳା ଯାହାକି ଏଇଟା ବୋଧେ ଆମ ଓଡ଼ିଶାର ପ୍ରାୟ ପ୍ରଥମ କହିବାକୁ ଗଲେ ସବୁଠୁ ଜନବହୁଳ ଏବଂ ସବୁଠୁ ଅଧିକା ପାଟି ପଡ଼ିବା ଆଉ ମାନେ ବହୁତ ଦୂରରୁ ସାରା ଓଡ଼ିଶାରୁ ଲୋକ ବି ଏଠି ଆସନ୍ତି ଓଡ଼ିଶା ବାହାରୁ ଲୋକ ଆସନ୍ତି। ଆଉ ମେଳା ଇଏ ମେଳା ତ ଖଣ୍ଡଗିରି ମେଳା ହେଉଛି କୁମ୍ଭ ମେଳା ହେଉଛି ପ୍ରସିଦ୍ଧ ମେଳା। ସବୁ ଓଡ଼ିଶା ସାରା ମଞ୍ଚସ୍ଥ କରିବା ନାଟକ ଆଉ ଖଣ୍ଡଗିରି ଗୋଟେ ଭିନ୍ନ ରହିଛି। ନାଇଁ ନାଇଁ ସିଏ ସବୁ ନିଆରା ମାନେ ଓଡ଼ିଶା ସାରା ମଞ୍ଚସ୍ଥ ହେଉଛି ନାଟକ ବହୁତ ମେଳା ବି ହେଉଛି ମାନେ 6-7 ପାର୍ଟି ବି ପଡ଼େ ଏମିତି କିନ୍ତୁ ଖଣ୍ଡଗିରି ଗୋଟେ ନିଆରା ଖଣ୍ଡଗିରି ଅଲଗା ପ୍ରକାର ମେଳା ବହୁତ ଚ୍ୟାଲେଞ୍ଜ ରହେ କାରଣ 6-7 ପାର୍ଟି ସାଙ୍ଗରେ ଯାତ୍ରା କରିବା। ଆଜି ଦେଖୁଛନ୍ତି ଆମର ପରମିଶନ ନଥିଲା ଆମେ ଲାଷ୍ଟ ମୁମେଣ୍ଟରେ ମାନେ ଯାହାକି ରାତି 11:30-12ଟାରେ ଆମର ପରମିଶନ ଆସିଲା ଏଇଠି ଆମେ ଯାତ୍ରା କଲୁ। ଡିଏସ୍ପି ଦୁର୍ଗା ଯାହାକି ଓଡ଼ିଶାରେ ବର୍ତ୍ତମାନ ଦେଖିଲେ ଜାଣିବେ କାରଣ ସବୁ କହିଦେବାଟା ଆମ ଦହିକି ଆମେ କ'ଣ ଗୋଟା କହିବୁ ନା ଦର୍ଶକ ବନ୍ଧୁ ଆଗ ଦେଖିବେ ତାପରେ ଜାଣିବେ ନାଟକ କାହାକୁ କୁହନ୍ତି। ଆଜ୍ଞା ଯୋଉମାନେ ଯାତ୍ରା ପ୍ରେମୀ ସେମାନେ କୁହନ୍ତି କି ଖଣ୍ଡଗିରିରେ ଯୋଉ ଯାତ୍ରାଟି ସୁପରହିଟ୍ ହୁଏ ସେଇଟା ହିଁ ବର୍ଷ ଯାକ ଲୋକଙ୍କର ଡିମାଣ୍ଡ ରୁହେ ଏଇଟା କ'ଣ ସତ? ଖଣ୍ଡଗିରି ହଁ ସେଟା ସିଓର ଏଇଟା ବି ସିଓର ଖଣ୍ଡଗିରି ତ ନିଶ୍ଚିତ ସବୁ ପାର୍ଟିର ଯାହାକି ହେଲେ ବି ଗୋଟେ ଗୋଟେ ନାଟକ ତାଙ୍କର ଥିବ କିନ୍ତୁ ଆମ ପାର୍ଟିର ଏଇ ଯେଉଁ ଡିଏସ୍ପି ଦୁର୍ଗା ହେଇଛି ସେ ସମ୍ପୂର୍ଣ୍ଣ ନିଆରା ହେଲା। ସୁକାନ୍ତ ମଲ୍ଲିକ ରାଇଟର ଲାଲା ବିରେନ ହେଉଛନ୍ତି ଡିରେକ୍ଟର ଆମ ଦୁର୍ଗା ମନ୍ଦିର ପ୍ରଯୋଜକ ସଞ୍ଜୟ କୁମାର ଦେଓ ଏବଂ ଉପଦେଷ୍ଟା ବିଜୟ କୁମାର ଦେଓ ମୁଖ୍ୟ ପରିଚାଳକ ଗୌତମ ସାଇ ତାଙ୍କ ଦ୍ୱାରା ପରିଚାଳିତ ଏଇଟା ଗୋଟେ ମାନେ ସୁପର ଡୁପର ହିଟ୍ ନାଟକ ଯାହାକୁ କୁହନ୍ତି। ଆପଣମାନେ ଦେଖିପାରିଲେ କି ଦର୍ଶକଠାରୁ ଯେତେବେଳେ ଦର୍ଶକ ଦେଖି ସାରିବେ ଆପଣ ପଚାରିବେ ଯେମିତି ଆମମାନଙ୍କୁ ପଚାରୁଛନ୍ତି କଳାକାରମାନଙ୍କୁ ଆମେ ଅବଶ୍ୟ ଭୁଲ କହିପାରୁନୁ ସେମାନଙ୍କୁ ପଚାରନ୍ତୁ ନାଟକ କେମିତି ଲାଗୁଛି କ'ଣ ହେଉଛି ଦମଦାର ନାଟକ ହେଇଛି ନା ନାହିଁ ସେମାନଙ୍କ ଠାରୁ ପଚାରି ବୁଝନ୍ତି। କ୍ରିମିନାଲ ନୁହଁ ଟୋଟାଲ ସୋସାଇଟି ଗୋଟେ ମେସେଜ କ୍ରିମିନାଲ ନୁହଁ ଲଭ୍ ଷ୍ଟୋରି ଅଛି ସେ ବି ବିଚ୍ଛିନ୍ନ ହେଉଛି ଖାଲି ଲଭ୍ ଷ୍ଟୋରି ନୁହଁ ସବୁ ପ୍ରକାର ଜିନିଷ ମା ଭଉଣୀ ସମସ୍ତେ ବସି ଦେଖିବାର ଜିନିଷ ଆ ଭିତରେ ଅଛି। ବେଳେବେଳେ କମ୍ପ୍ଲେନ ହୁଏ କି ଖଣ୍ଡଗିରିରେ ଆମେ ଯୋଉ ଯାତ୍ରା ଦେଖିକି ବୁକିଂ କରିଥିଲୁ ଯୋଉ ଗାଁକୁ ଧର ପାର୍ଟି ଯାଇଛି ସେଇଭଳିଆ ଆକ୍ଟିଂ ସେଠି ସେମାନେ ଦେଖିବାକୁ ପାଆନ୍ତିନି ବୋଲି ବେଳେବେଳେ କମ୍ପ୍ଲେନ ମଧ୍ୟ କରନ୍ତି ତ ଏଇଟା ସତ ଖଣ୍ଡଗିରିରେ ଯାହା ଆକ୍ଟିଂ ହୁଏ ଅନ୍ୟ ଗାଁରେ ନା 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 ସେଇଟା ଭୁଲ ଆର୍ଟିଷ୍ଟ ଯେ ଖଣ୍ଡଗିରି କାହିଁକି ମୁଁ କହୁଛି ନା ଗୋଟେ ନାଟକ ତମର ଯଦି ମୁଁ କହିବା ପାର୍ଟିର ପ୍ରାୟ 2-3ଟା ନାଟକ ଭଲ ନାଟକ ଥାଏ ତା ଦେହରୁ ବାଛିକିରି ପକାଯାଏ ଏହା ହେଉଛି କଥା କିନ୍ତୁ ସେଇଟା କହିବା ଭୁଲ ଯେ ଯିଏ ବି ପାର୍ଟି ନେଉଛନ୍ତି ସେମାନେ 2.5 ଲକ୍ଷ 3 ଲକ୍ଷ ଟଙ୍କା ଦେଇକିରି ପାର୍ଟି ନେଉଛନ୍ତି ଆଉ ସେଠି କଳାକାରମାନଙ୍କର କିଛି ସେମିତି କିଛି ନାହିଁ କହିବାଟା ଭୁଲ। ମୁଁ କରୁଥିଲି ଏ ବର୍ଷ ନା ନାଇଁ ରାଣୀପଡ଼ା ସେ ତ ମୋର ବହୁତ ବଢ଼ିଆ କିଛି ନାହିଁ ସେ ମୋତେ ବଡ଼ ଭାଇ ବୋଲି ଡାକନ୍ତି ବହୁତ ବଢ଼ିଆ ଭଲ ମଣିଷ ଖରାପ ମଣିଷ ନୁହଁ ଆପଣମାନେ ତ ଦେଖୁଥିବେ ସେ ବହୁତ ଜଣଙ୍କୁ ବି ସାହାଯ୍ୟ କରୁଛନ୍ତି ବହୁତ ଭଲ ଆମ ସାଙ୍ଗରେ ଆକ୍ଟିଂ କରିଛି ମୋ ସାଙ୍ଗରେ ଆକ୍ଟିଂ କରିଛନ୍ତି। ଆରେ 10,000 ତ ସେ ତ ଆଜି ତ 10,000 କ'ଣ ସେ ତ ସବୁବେଳେ ଖାଇବାକୁ ଦେଉଛି ସବୁବେଳେ ପିନ୍ଧିବାକୁ ଦେଉଛି ସବୁ ଯେ ଗରିବ ଲୋକମାନଙ୍କ କଥା ବି ବୁଝୁଛନ୍ତି ଭଲ ବହୁତ ଭଲ ଭଲ ମାଇଣ୍ଡ। ମୁଁ ରଞ୍ଜିତ ସାମନ୍ତରାୟ ମୋତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ରଞ୍ଜିତ ଲଣ୍ଡା। ମୁଁ ସବୁଠି ଡାହା ବାଳୁଙ୍ଗା କଥା କଥାକେ ବୁଲାଏ ଖଣ୍ଡା ମାଲ ମାଣ୍ଡା
ଡାଇଲଗ ପାଇଁ ଲଣ୍ଡା ହବାକୁ ପଡିଥାଏ ନା ନଣ୍ଡା ହବାକୁ ପଡିଥାଏ। ତମେ କଣ ଏବେ ମତେ ଦେଖୁଛ? ତମେ ବା 20 ବର୍ଷ ହେଲା ସେଇ ନଣ୍ଡାରେ ଦେଖୁଛ, ସିରିଏଲରେ ଦେଖୁଥିଲ ସେଇ ନଣ୍ଡା, ଏଠିକି ଆସିଲି ଯାତ୍ରାକୁ ସେଇ ନଣ୍ଡା, ଡ୍ରାମାରେ ବି ସେଇ ଲଣ୍ଡା। ଚୁଟି ରଖିଲେ ଚୁଟି ଆମର ଉଠିଲେ ମୁଁ ଚୁଟି ରଖିବି? ଆଜ୍ଞା ଆପଣ କହିଲେ ଯେ ଜନ୍ମରୁ ଆପଣ ଡାହା ବାଳୁଙ୍ଗା, ଆପଣ ଆକ୍ଚୁଆଲି ଯାତ୍ରାରେ ଜନ୍ମ ଡାହା ବାଳୁଙ୍ଗା ନା ରିଅଲ ଲାଇଫ୍? ମୁଁ ରିଅଲି ଲାଇଫରେ ବି ଡା ବାଳୁଙ୍ଗା ଥିଲି, ଯାତ୍ରାକୁ ଆସିବ ବସିବ ଭଲ ହେଲି। ଯାତ୍ରା କ୍ୟାରିୟର ବଦଳେଇ ଦେଲା। ହଁ ଟୋଟାଲ ବଦଳ ଭିଲେନ ସେଇ ତ ଭିଲିଆନ ହିଁ ହିରୋ କରିପାରିବ। ଭିଲିଆନ ଖଳ ନାୟକ, ନାୟକ ତ ଗୋଟାଏ ଲାଗୁଛି ନା, ବହୁତ ଖଳ ତା ଦେହରେ କେହି ଲାଗୁଛି ନା। ଗୋଟେ ଖଳନାୟକ ପାଖରେ ସବୁ ଥାଏ, ଭିଲିଆନ ଥାଏ, ଟ୍ରାଜେଡି ଥାଏ, କମେଡି ଥାଏ, ସବୁ କିଛି କରିପାରେ। ଚଳିତ ବର୍ଷ କଣ ନୂଆ ନାଟକ ରହିଛି? ଆସନ୍ତା ବର୍ଷ ପାଇଁ ସେମିତି ମୁଁ କହିପାରିବି। ଏଇ ବର୍ଷ ଏ ବର୍ଷ ପାଇଁ ତ ଏ ଡେସ୍ ଭିତରକୁ ଚାଲିଛି। ତାପରେ ଏଇ ଯୋଉ ଆମର ସ୍ୱାମୀ ଖୋଜିବାକୁ ସ୍ୱର୍ଗ ଯିବି, ମୁକ୍ତି ମଣ୍ଡପ ଆଉ କାନ୍ଦନା ଲୁହ ସରିଯିବ, 4ଟା ଚାଲିଛି। କେତେ ରାତି ଚାଲିବ ବୋଲି ଆପଣଙ୍କୁ ଲାଗୁଛି? ଦେଖନ୍ତୁ ଦର୍ଶକ ରେଜଲ୍ଟ, ଦର୍ଶକ ବାହାରି ସାରିଲା ପରେ ଆପଣ ଦର୍ଶକଙ୍କୁ ପଚାରିବେ କେତେ ରାତି ଚାଲିପାରିବ ନାଟକ। ମୁଁ ତ କହୁଛି ପ୍ରାୟ 5 ରାତି ଯାକ ଚାଲିବ। ଗୋଟିଏ ବହି 5 ରାତି ହବ ନିଶ୍ଚିତ ହବ। ଯେହେତୁ ଆଜି ବିନା ପରମିଶନ ତ 11ଟାରେ ପରମିଶନ, 11:30ରେ ପରମିଶନ ଆସି ଯେତେବେଳେ ଯାତ୍ରାରେ ଲୋକ ଯାହା ବି ହେଇଛନ୍ତି 11:30 ପରମିଶନ ପରେ, ତାପରେ ଜାଣୁଥିବେ କାଲି କେତେ ହେବେ ଆପଣ ମାନେ ଜାଣିଥିବେ। ତାପରେ ନାଟକ କେମିତି ଲାଗିଲା, କଣ ଲାଗିଲା, ଆପଣ ଦର୍ଶକଙ୍କୁ ପଚାରିକିରି ବୁଝନ୍ତୁ କେମିତି ଲାଗୁଛି। ମତେ ପଚାରିବା ପାଇଁ ଦର୍ଶକ ପଚାରିବେ, କାରଣ ମୁଁ ନିଶ୍ଚୟ ସତ କଥା କହେ, ଏଇଟା ସତ। ହଉ।